ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ମୁଁ ପିତବାସ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂଆ ବ୍ଲଗ୍ ନେଇ ଆପଣଙ୍କୁ ଉପସ୍ଥାପନା କରିବି। ଆଜିର ବ୍ଲଗ୍ରେ ଦୁଇଟି ଜିନିଷ ମୁଁ ଆପଣଙ୍କୁ କହିବି। ଆମର NDA ନେତୃତ୍ୱ କରୁଥିବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ବିଶେଷ ଅଧିବେଶନ ଡାକରା କରାଗଲା। ସେଇଟାରେ ଆପଣ ଜାଣିଥିବେ ଯେ ବହୁତ ଅନେକ ଗୁଡ଼ିଏ ବିଷୟବସ୍ତୁରେ ମଧ୍ୟ ଆଲୋଚନା କରାଯାଇଛି। ତାର ଆଗାମୀ ଅଧିବେଶନରେ ଯେ ଚର୍ଚ୍ଚା କ'ଣ ରହିବ, ତାକୁ ନେଇକି ମଧ୍ୟ ବହୁତ ସାମାଜିକ ମାଧ୍ୟମରେ ଆପଣ ଶୁଣି ଆସୁଥିବେ। ସେଥିମଧ୍ୟରୁ ଗୋଟିଏ ଥିଲା ଯେଉଁଟାକି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, କିମ୍ବା ମହିଳା ସଂରକ୍ଷଣ ବିଲ୍ ହଉ, କିମ୍ବା ଯେଉଁଟାକି ଆମର UCC କୁହାଯାଉଛି, କିମ୍ବା ଅଲଗା ତାଙ୍କର ଯେଉଁ ମତ ଅଛି। ଏବଂ ଆପଣ ଜାଣିଥିବେ ଯେ ମୋଦିର ଯେତିକି ବି ପ୍ଲାନ୍ ହେଉଛି, କିମ୍ବା ଆମର ଗଭର୍ଣ୍ଣମେଣ୍ଟ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ପ୍ଲାନ୍, ସେ ତ ଅଚାନକ ତାଙ୍କର ପ୍ଲାନ୍ ନେଇକି ସେ ଆସନ୍ତି। ଆପଣଙ୍କୁ ବି ସମୟ ଦେବେନି ସେ ଭାବିବା ପାଇଁ ଯେ କେମିତି ସେ ତାଙ୍କର ପ୍ଲାନ୍ ସେ କେମିତି କରନ୍ତି। ହଠାତ୍ ଆସିକି ଶୁଣାଗଲା ଯେ ରାଷ୍ଟ୍ରପତି ମହାମହିମ ଆମ ଦ୍ରୌପଦୀ ମୁର୍ମୁଜୀ ଯେ ତାଙ୍କ ଯେଉଁ ଏବେ G20 ଯେଉଁ ଅଧିବେଶନ ହେବ ଭାରତବର୍ଷରେ, ଯେ ବିଶ୍ୱ ସାରା ସମଗ୍ର ସବୁ ବଡ଼ ବଡ଼ ଦେଶ ଆସିକି ଭାଗ ନେବେ, ଏବଂ ଆନ୍ତର୍ଜାତିକ ସ୍ତରରେ ଭାରତର ଭୂମିକା କ'ଣ ହେବ ଏବଂ ଆମ ଦେଶରେ ମଧ୍ୟ ତା'ର ପ୍ରଭାବ କେତେ ପଡ଼ିବ, ସେଇକୁ ନେଇ ଚର୍ଚ୍ଚା ଚାଲୁଥିବା ସମୟରେ ଆମର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଯେଉଁ ନିମନ୍ତ୍ରଣ ପତ୍ରରେ ଯେଉଁ ଖୋଲାସ କରାଗଲା, ବା ସେ ଯେଉଁ ନିମନ୍ତ୍ରଣ ପତ୍ରରେ ଲେଖିଛନ୍ତି ଯେ ଦି ପ୍ରେସିଡେଣ୍ଟ ଅଫ୍ ଭାରତ। ଯେ ଆଗରୁ ସମସ୍ତେ ଆପଣ ଜାଣିଥିବେ ଯେ ମାନେ ଆମର ଯେତିକି ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ରହିଛି, କିମ୍ବା ଯେଉଁ ବହୁତ ସ୍ଥାନରେ ଆମର ଦି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କି the prime minister of India, the constitution of India, ଯେଉଁ ଇଣ୍ଡିଆକୁ ନେଇକି ଯେଉଁ ଆମର ପରିଲିଖିତ ହେଇଛି। କିନ୍ତୁ ହଠାତ୍ କି ଆମ ରାଷ୍ଟ୍ରପତି ସେ ଲେଖିଲେ କି the president of Bharat. ତ ସେଇଠୁ ମାନେ ଆଲୋଚନାର ବିଷୟବସ୍ତୁ ପାଲଟିଛି ଯେ ଆଗାମୀ ବହୁତ ଲୋକଙ୍କ ବା ପ୍ରାୟ ମ୍ୟାକ୍ସିମମ୍ ଯେଉଁ ଆମର ଅପୋଜିସନ୍ ଲୋକଙ୍କ ନେତାଙ୍କ ତାଙ୍କର ଆପଣ ମନ୍ତବ୍ୟ ଦେଖିବେ ଯେ ସମସ୍ତଙ୍କର ଆକଳନ ଯେ ସେଟାକୁ ଉପସ୍ଥାପନ କରିବେ ବୋଲି ସେ ଭାବୁଛନ୍ତି ଯେ ମାନେ ଆମର ଯେଉଁ କନଷ୍ଟିଚ୍ୟୁସନ୍ ର ଯେଉଁ ପ୍ରଥମ ଭାଗରେ ଯେଉଁ ଲେଖା ହେଇଛି ଇଣ୍ଡିଆ that is Bharat, ସେଇଟାକୁ ପରିବର୍ତ୍ତନ କରିବେ କି ନାହିଁ, ପରିବର୍ତ୍ତନ କରିବେ କି କ'ଣ। ଯଦିଓ ମାନେ କାହା ପାଖରେ ମାନେ ସଠିକ୍ ଇନଫର୍ମେସନ୍ ନାହିଁ, ତଥାପି ଯେହେତୁ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପତ୍ର ଲେଖା ହେଇଛି ଯେ ଏଇଟା ଗୋଟେ ଆକଳନ କରାଯାଉଛି ଯେ ମେ ବି ଆମ ଆଗାମୀ ଯେଉଁ ବିଶେଷ କ୍ଷେତ୍ରରେ ବିଶେଷ ଅଧିବେଶନରେ ତାକୁ ଉପସ୍ଥାପିତ କରିକି ମେ ବି ଆଉ ଚେଞ୍ଜ କରିପାରନ୍ତି। ଇଣ୍ଡିଆ ହଉ କି ଭାରତ ହଉ, ଯେଉଁଟା ବି ଆମ ସମ୍ବିଧାନରେ ଯେଉଁଟା ଲେଖାଯାଇଛି ଆମର 1948 କି 49 ମସିହା ସମୟରେ ଆମର ବାବା ସାହେବ ଆମ୍ବେଦକରଜୀ, ଏହାକୁ ବାବା ସାହେବ ଆମ୍ବେଦକରଜୀ ମଧ୍ୟ ଭାରତ ନାମ ରହୁ ବୋଲି ସେ ମଧ୍ୟ ଉପସ୍ଥାପନା କରିଥିଲେ। କିନ୍ତୁ ଯାହା ବି ହଉ, ସେ ସମୟର ପରିସ୍ଥିତିକୁ ନେଇକି ଇଣ୍ଡିଆ that is Bharat ବୋଲି ଲେଖାଯାଇଥିଲା। ତାପରେ ମଧ୍ୟ ଆମର ବହୁତ ଥର ବି ଚେଷ୍ଟା ଚାଲିଛି ଯେ ଆମେ ଇଣ୍ଡିଆ ଯେଉଁଟାକି ଆମର ଏକ ବିଦେଶୀକରଣ ନାମ, ଯେଉଁଟାକି ଆମର ଅଂଗ୍ରେଜମାନେ ଯେଉଁ ନାମଟାକୁ ଦେଇଛନ୍ତି, ଯେ ସେଟାକୁ ଆମେ କ'ଣ ପାଇଁ ରଖିବା, ଯେ ଆମର ଯେଉଁ ପୂର୍ବତନ ଆମର ଯେଉଁ ଆମର ଗୌରବମୟ ଯେଉଁ ନାଁ ଅଛି ଭାରତ, ଯେ ଭାରତ କ'ଣ ପାଇଁ ନ ରଖିବା। ତାପରେ ମଧ୍ୟ ସୁପ୍ରିମକୋର୍ଟଙ୍କର ବିଭିନ୍ନ ବି ତାଙ୍କର ନିଷ୍ପତ୍ତି ବି ରହିଛି। ସେଇ ପରିପ୍ରେକ୍ଷୀରେ ନାଁଟି ଚେଞ୍ଜ ହେବ କି ନ ହେବ, ଏଇଟା ଗୋଟେ ବିଷୟବସ୍ତୁ ଦେଖିବା। ତଥାପି ଯଦି ଆଗାମୀ ଅଧିବେଶନରେ ତାକୁ ପାରିତ କରାଯାଏ, କେମିତି କ'ଣ ହେବ କ'ଣ ନାହିଁ, ସେଇଟା ମଧ୍ୟ ଚର୍ଚ୍ଚାରେ ବିଷୟ ରହିବ। ଏବେ ଆସିବା ମେନ୍ ମୁଦ୍ଦାକୁ, ଯେଉଁଟାକି ମୁଁ ଆପଣଙ୍କୁ କହି ଆସିଥିଲି ଯେ 2024ରେ ଆମର ଯେଉଁ ଇଲେକ୍ସନ୍ ଆସୁଛି ତା'ର ମେନ୍ ମୁଦ୍ଦା ରହିବ କ'ଣ। ମୁଁ ତ କହିବି ଏଟାରେ ମାନେ ସ୍ପଷ୍ଟ ଭାବେ ଜଣାପଡ଼ିଲା ଭାରତ ବନାମ ଇଣ୍ଡିଆ। ଭାରତ ଗୋଟେ ବର୍ଷରେ ଗୋଟେ ପଟରେ ମୋଦି ସରକାର ବା NDA, ଯେଉଁଟାକି ସେ ଭାରତକୁ ଆମର ଯେଉଁ ଐତିହ୍ୟ ରହିଛି ସମୃଦ୍ଧି ଭାରତବର୍ଷ, ଯେଉଁ ହଜାର ହଜାର ବର୍ଷ ଧରି ଯେଉଁ ଆମର ନାଁ ତାର ଖ୍ୟାତି ଯେଉଁ ରହିଆସିଛି, ଯେଉଁ ଆମର ଭାରତବର୍ଷକୁ, ଆଉ ଗୋଟେ ପଟରେ ଯେଉଁଟାକି ଇଣ୍ଡିଆ ବା ଇଣ୍ଡିଆ ଆଲିଆନ୍ସ ଯେଉଁ ନାମକରଣ କରିଛନ୍ତି ଇଣ୍ଡିଆ, ଯେଉଁଟାକି ଆମର ଅପୋଜିସନ୍ କିଛି ଯେଉଁ ଆମର କରିଛନ୍ତି ସେଇଠାରେ, ଯେଉଁଟାକି ତାଙ୍କର ଯେଉଁ ଗୋଟେ କୁହାଯାଉଛି ବ୍ରିଟିଶ କଲୋନିଆଲ ଲିଗାସିର ଯେଉଁ ମାଇଣ୍ଡସେଟ୍, ବିଚାରଧାରାରେ ଯେଉଁ କରିଆସିଛନ୍ତି, ଯେଉଁ ନାଁଟା ରହିଛି ଇଣ୍ଡିଆ। ମୁଁ ସେଇ ୱାର୍ଡ଼ ଇଣ୍ଡିଆଟାକୁ ହିଁ କହୁଛି। ମୁଁ ଅଲଗା ଦଳ ବା ଅପୋଜିସନ୍ ଦଳକୁ ମୁଁ ମାନେ କହୁନି। ଯେଉଁ ମୋର କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ଇଣ୍ଡିଆର ସେ କ'ଣ ପାଇଁ ନାମକରଣ ରଖିଥିଲେ, ଜାଣି ହଉ ଅଜାଣ ହଉ, ଅଜାଣତରେ ହଉ, ବା ତାଙ୍କୁ ତାଙ୍କର କିଏ ସଲାହକାର, ଯେଉଁ କୁହାଯାଉଛି ଯେ ଇଣ୍ଡିଆ ନାମକରଣଟି ଆମର ରାହୁଲଜୀ ପ୍ରସ୍ତାବିତ କରିଥିଲେ, ମାନେ ଆମର ମମତା ବାନାର୍ଜୀଙ୍କ ମାଧ୍ୟମରେ ସେ ପ୍ରସ୍ତାବିତ କରିଥିଲେ। ଯାହା ବି ହେଉ, ବା ରାହୁଲଜୀ ହଉ ବା ତାଙ୍କର ଯେଉଁ ସଲାହକାର ବି ଦେଇଛନ୍ତି, ସେ ଜାଣତରେ ହଉ ବା ଅଜାଣତରେ ହଉ, ଏ ତ ନାଁ ତ ପଡ଼ିଗଲା। ସେ ଅବଶ୍ୟ ତାଙ୍କର ମାନେ ଷ୍ଟ୍ରାଟେଜି ଥିଲା ଯେ ଇଣ୍ଡିଆକୁ ଆମେ ନା ଶବ୍ଦଟାକୁ ଆମେ ୟୁଜ୍ କରିକି ମୋଦି ବିପକ୍ଷରେ ତାକୁ ଆମେ ଠିଆ କରାଇବା। କିନ୍ତୁ ଏବେ ଯେଉଁ ମାନେ ପରିପ୍ରେକ୍ଷୀରେ ଯେଉଁ ଆସିଲା, ମାନେ ବିମର୍ଶରେ, ରାଷ୍ଟ୍ର ବିମର୍ଶରେ ଯେଉଁ ଆସିଲା ପୁଣି ଭାରତ, ଆପଣ ଜାଣିଥିବେ ଯେ ମାନେ ଯଦି ଆପଣ ଦେଖିବେ, ଯାହା ଯେଉଁ ମାନେ ସମସ୍ତେ କହୁଛନ୍ତି ଯେ ଯଦିଓ ମାନେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ବା ଯେଉଁ ଆମର ବିଜେପି ଏକା ଧାରାରେ, ଏକା ଚିନ୍ତାଧାରାରେ, ଏକା ଆଇଡ଼ିଓଲୋଜିରେ ସେମାନେ ପରିଚାଳିତ ହେଉଛନ୍ତି, ଯେଉଁ ମାନେ ଆପଣଙ୍କର ଯେତିକି ବି ଦେଖିବେ, ମାନେ ଏଇଟା ଏବେକାର ନୁହେଁ, ମୋଦି ମଧ୍ୟ ଯେବେଠୁ ମାନେ ହେଲେଣି ପ୍ରାଇମ୍ ମିନିଷ୍ଟର ବା ସଂଘର ଏବେ ବି ଯେଉଁ ମାନେ ଭିଡ଼ିଓ ଆସିଛି ଯେ ଇଭିନ୍ ଆମର ମାନେ ରାଷ୍ଟ୍ରୀୟ ସ୍ୱୟଂସେବକର ଯେ ସରସଂଘ ଚାଳକ ଆମର ମୋହନ ଭାଗବତ ଜୀ, ସିଏ ମଧ୍ୟ କହି ଆସୁଛନ୍ତି ଯେ ମାନେ ଇଣ୍ଡିଆ ବଦଳରେ ଆମେ ଭାରତ କହିବାକୁ ଚେଷ୍ଟା କର, ଯେ ଆମେ ସଦାବେଳେ ପାଇଁ ଆମ ବ୍ୟବହାର ମାନେ ସମୟରେ, ବ୍ୟବହୃତ ସମୟରେ ଆମେ ଭାରତ ଶବ୍ଦଟାକୁ ମାନେ ତାକୁ ବ୍ୟବହାର କର ବା ତାକୁ କହିବା ଆରମ୍ଭ କର। ତ ମୋର ଚିନ୍ତାଧାରା ଏଇଠି ରହୁଛି ଯେ ମୋର ଏଇଠି ଯେଉଁ ଓପିନିଅନ୍ ରହିବ ଯେ ଆଗାମୀ 24ରେ ଯେଉଁ ଆମର ମୁଦ୍ଦା, ମେନ୍ ମୁଦ୍ଦା ରହିବ ଦୁଇଟି ଜିନିଷରେ। ଗୋଟେ ହେଉଛି ଭାରତର ଚିନ୍ତାଧାରା, ଆଉ ଗୋଟେ ହେଉଛି ଇଣ୍ଡିଆ, ଯେଉଁଟାକି ଆମର ବ୍ରିଟିଶ କଲୋନିଆଲ ଲିଗାସିର ଚିନ୍ତାଧାରା। ଯେଉଁ ଆଉ 2024 ହେବ ନିର୍ଣ୍ଣାୟକ ସମୟ, ଯେଉଁଟାକି ଆମେ ଯେଉଁଟା ଆମର ଯେଉଁ ଭାରତବର୍ଷ ହଜାର ହଜାର ବର୍ଷ ଧରି ଯେଉଁ ଆମ ଭାରତବର୍ଷ ଗଢ଼ି ଉଠିଥିଲା ବା ସମୃଦ୍ଧି ଦେଶ ହେଇ ଆସିଥିଲା ବା ତା'ର ମାନେ କଳା ସଂସ୍କୃତି, ତା'ର ମାନେ ଚିନ୍ତାଧାରା ଯେଉଁ ରହି ଆସିଥିଲା, ଏବଂ ଯେଉଁ ଆମର ମାନେ ବିଗତ ଯେଉଁ କିଛି ଶହ ବର୍ଷ ବା କିଛି ଶହ ବର୍ଷ ଯେଉଁ ଆମର ଅଲଗା ବ୍ରିଟିଶ ଶାସନ କରି ଆସୁଥିଲା କିମ୍ବା ଅଲଗା ଆମର ମୁଗଲମାନେ ଶାସନ କରି ଆସୁଥିଲେ, ସେ ଯେଉଁ ପରିବର୍ତ୍ତନ କରିଥିଲେ ଭାରତର ସଂସ୍କୃତି ବା ଭାରତରେ, ତ ଏଇଟା ହେଉଛି ଶେଷ ପର୍ଯ୍ୟାୟ ହେବ। 2024 ହେବ ଏଇଟା ଭାରତର ଶେଷ ପର୍ଯ୍ୟାୟ, ଯେଉଁଟାରେ କି ସମ୍ପୂର୍ଣ୍ଣ ଭାବେ ଭାରତ ଯଦି ଇଲେକ୍ସନରେ ଯାହା ବି ହେବ ରେଜଲ୍ଟ, ମୁଁ କହିବିନି କେଉଁ ପକ୍ଷରେ କ'ଣ ଆସିବ କ'ଣ ନାହିଁ, ଯାହା ବି ହଉ, ଗୋଟେ ଯେଉଁ ଯଦି ମାନେ ଭାରତ ଆଉ ବନାମ ଇଣ୍ଡିଆର ଯେଉଁ ମାନେ ବିଚାରଧାରାରେ ଯେଉଁ ଦୁଇଟା ମାନେ ଲଢ଼େଇ ହେବ, ସେଇ ବିଚାରଧାରାକୁ ନେଇକି ମୁଁ ଯଦି କହିବି, ଯଦି ମାନେ ଭାରତ ଜିତେ, ତ ସେଇଟା ଗୋଟେ ମାନେ ଯଦି ଜିତିଲା, ତାହେଲେ ଭାରତ ଯଦି ଜିତିବ ଆମର ଅଥବା ମୋଦି ସରକାର ବା ଇଣ୍ଡିଆ ଯଦି ଜିତିବ, ତାହେଲେ ଏଇଟା କୁହାଯିବ ଯେ ଶେଷ ପୁରା 2024 ଠାରୁ ଆମେ ସମ୍ପୂର୍ଣ୍ଣ ରୂପେ ବ୍ରିଟିଶରୁ ମୁକ୍ତ। ଯେଉଁଟାକି ଆପଣଙ୍କୁ କହିଥିଲା ମାନେ ପୂର୍ବରୁ ଯେ 16 ମେ 2014କୁ ଯେମିତି ସଣ୍ଡେ ଗାର୍ଡ଼ିଆନ୍ସ ଏଡ଼ିଟୋରିଆଲ ପେଜ୍ରେ ଲେଖାଯାଇଥିଲା, ଯେଟା ହେଉଛି ସେକେଣ୍ଡ ଟ୍ରିଟି ଅଫ୍ ଜଷ୍ଟିସ୍। ଆଉ ତଥାପି ଯେଉଁ କିଛି କିଛି ଯେଉଁ ଆମର ମାନସିକତା ରହିଆସିଛି ଯେ ଆମର ବ୍ରିଟିଶ ଲିଗାସି, ବ୍ରିଟିଶ କଲୋନିଆଲ ଯେଉଁ ଲିଗାସି ଆମ ମାଇଣ୍ଡସେଟ୍ ରହିଆସିଛି, ସେଇଟାରେ ଆମର ସେଇ ଚିନ୍ତାଧାରାର ଲଢ଼େଇ ହେବ। ଆପଣ ଏଇ ଲଢ଼େଇଟାକୁ ଆପଣ ମାନେ ଦେଖନ୍ତୁ ଯେ କାହିଁକି କହୁଛି ଯେ ମୋଦି ସରକାର ତ ଡେଫିନେଟଲି ତାର ଯେତିକି ଆମର ଏବେଠାରୁ ପ୍ରଚାର ପ୍ରସାର ଷ୍ଟାର୍ଟ ହେବ, ତ ସେଇ ଜିନିଷଟାକୁ ତ ସେମାନେ ନେଇକି ଯିବେ ହିଁ ଯିବେ। ଏମାନେ ମଧ୍ୟ ସେ ଯେଉଁ ଚାହୁଁଥିଲେ ଯେ ଇଣ୍ଡିଆ ନାଁ ହିସାବରେ ସେମାନଙ୍କୁ ମୋଦିକୁ ଆଟାକ୍ କରିବେ କିମ୍ବା ମାନେ ଶାସକ ଦଳକୁ ଯେଉଁ ମାନେ ସେମାନେ ଆକ୍ରମଣ କରିବେ, ତ ସେମାନେ ବି କିଛି ମାତ୍ରାରେ ଯେଉଁ ମାନେ ଯେଉଁ ବିଚାରଧାରା ନେଇଛନ୍ତି ଯେ ଏବେ ମେନ୍ ଦୁଇଟା ଯେଉଁ ଆମର ଟପିକ୍ ମୋର ଆସିଗଲା ଯେ ବିଷୟବସ୍ତୁ ଯେ ଗୋଟିଏ ପଟେ ରହିବ ଭାରତ ଆଉ ଗୋଟେ ପଟେ ରହିବ ଇଣ୍ଡିଆ। ଏବେ ଆପଣ ଜନସାଧାରଣ ମାନେ ବିଚାର କରିବେ। ଆପଣ ଦେଖିବେ, ମାନେ ଗାଁ ଗହଳି ଯାଆନ୍ତୁ ବା ଯେତେ। ମାନେ ରିମୋଟ୍ ଏରିଆ ଯାଆନ୍ତୁ, ଆପଣ ତାକୁ ମ୍ୟାକ୍ସିମମ୍ ଭାରତବର୍ଷ ସାରା ମୁଁ କହୁଛି, ଇଣ୍ଡିଆ କହିଲେ ପ୍ରାୟ ଲୋକ ତ ମାନେ ଯେଉଁମାନେ ଅନପଢ଼ ଲୋକ କିମ୍ବା ଯେଉଁମାନେ ଟିକେ ଗରିବ ଲୋକ, ସେମାନେ ଜାଣନ୍ତିନି। ଆପଣ ସିନା କୁହନ୍ତି, ଆମେ ଆମ ଏଇ ଇଣ୍ଡିଆ ୱାର୍ଡ଼ ଅଛି ପ୍ରଚଳିତ। ଆମ ଯେଉଁ ଏଜୁକେଟେଡ଼ ମାସ୍ ଅଛନ୍ତି କିମ୍ବା ଯେଉଁ ମାନେ ଅଛନ୍ତି ଜାଣିଛନ୍ତି, ନହେଲେ ମ୍ୟାକ୍ସିମମ୍ ଲୋକ ଭାରତ ହିଁ ଜାଣିଛନ୍ତି ସମସ୍ତେ, ଭାରତବର୍ଷ ବା ଭାରତ ବା ହିନ୍ଦୁସ୍ତାନ। ଯେଉଁ ଇଣ୍ଡିଆ ନାଁଟାକୁ ନେଇକି ସେ ଯେଉଁ ଭାବୁଥିଲେ ଯେ ଏଟାକୁ ମାନେ ତାକୁ ୟୁଜ୍ କରିକି ମାନେ ଇଲେକ୍ସନର ପ୍ରଚାରର ମେନ୍ ମାଧ୍ୟମ ରହିବ, ସେଇଟାକୁ କାଉଣ୍ଟର କରି ମୁଁ କହିବାକୁ ଚାହୁଁଛି ଯେ ସେମାନେ ଯେମିତି ଇଣ୍ଡିଆ ରଖିଲେ, ଏବେ ଯେଉଁ ମାନେ ମୋଦି ସରକାର ତାର ପ୍ରଚାର ଆରମ୍ଭ କରିଦେବ ଭାରତକୁ ନେଇକି। ଏବେ ଦୁଇଟା ବିଚାରଧାରାର ଲଢ଼େଇ ଆରମ୍ଭ ହେବ। ମୁଁ କହୁଛି, ଯଦି ବି ମାନେ 2024ରେ ଯେଉଁ ନିର୍ଣ୍ଣାୟକ ହେବ, ତେବେ ଜଣାପଡ଼ିବ ମୋଦି ସରକାର ଜିତେ, ତାହେଲେ ସେଇଦିନ ହେବ ଶେଷ। ବ୍ରିଟିଶ ମାନଙ୍କର ଯେଉଁ ମାନସିକତା ରହିଆସିଛି, ସେଇଦିନ ମୋତେ ଲାଗୁଛି ସେଇଟା ହେବ ଶେଷ। ମୁଁ ଆଶା କରେ ବିଷୟବସ୍ତୁଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ଟି ପ୍ଲିଜ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଆଶା କରେ ଆପଣ ମାନେ ବିଷୟବସ୍ତୁକୁ ନେଇ କମେଣ୍ଟ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଯଦି କିଛି ଆମର ଆମ ଭିତରେ ଯେ ବିଚାରରେ ଆମେ ଯଦି ବିନିମୟ କରିପାରିବା, ସେଇଟା ମୋତେ ବହୁତ ଭଲ ଲାଗିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।